ଯଦି ସ୍ତ୍ରୀ ମାନ ଅଭିମାନ କରିବ ତାହେଲେ ରସଗୋଲାଟେ ଦେବ ଏବଂ ଘର ଭିତରେ ପ୍ରବେଶ କରିବ। ସୋ ଆପଣମାନେ ସମସ୍ତେ ରସଗୋଲା ଦିଅନ୍ତୁ ଏବଂ ନିଜର ପ୍ରିୟତମାକୁ ରସଗୋଲା ଦେଇକି ମାନଭଞ୍ଜନ କରନ୍ତୁ। ଏଇଟା ଗୋଟେ ଏବଂ ମହାପ୍ରଭୁଙ୍କର ଗୀତ ମୁଁ କହିବି ଏଇଟା, ଆଉ ରସଗୋଲା ଆମମାନଙ୍କର ସମସ୍ତଙ୍କ ସାଙ୍ଗରେ ଯୋଡ଼ି ହୋଇକି ରହିଛି, ଆମ ପରମ୍ପରା ସାଙ୍ଗରେ ଯୋଡ଼ି ହୋଇକି ଅଛି। ମୋତେ ବହୁତ ଖୁସି ଏବଂ ଗର୍ବ ଅନୁଭବ ହେଉଛି ଯେ ମୁଁ ଆଜି ଏଇ ପରିକଳ୍ପନାରେ ଗୋଟେ ପାର୍ଟ ହୋଇପାରିଲି। ରସଗୋଲାକୁ ନେଇକି ଏକ ସୁନ୍ଦର ପରିକଳ୍ପନା ଯାହା ପୁରା ଷ୍ଟେଜ୍ ଉପରେ ପୁରା କେବେଠୁ ଆରମ୍ଭ ହେଲା, ଆଉ ମହାପ୍ରଭୁଙ୍କର ସବୁଠୁ ପ୍ରସିଦ୍ଧ ମାନେ ପସନ୍ଦିତା ଯଦି ଖାଦ୍ୟ କହିବା ତାହେଲେ ରସଗୋଲା। ଆଉ ମାଆ ଲକ୍ଷ୍ମୀଙ୍କୁ ଖାସ କରିକି ମାନଭଞ୍ଜନ କରିବା ପାଇଁ ମାଆ ଲକ୍ଷ୍ମୀଙ୍କ ପାଖରେ ପ୍ରଥମେ ମହାପ୍ରଭୁ ରସଗୋଲାଟିକି ଦେଇଥାନ୍ତି, ଆଉ ତାହାପରେ ସେ ଦେଉଳ ମଧ୍ୟକୁ ପ୍ରବେଶ କରିଥାନ୍ତି। ତେଣୁକରି ଏ ସବୁ ଘଟଣାକୁ ଆଜି ଷ୍ଟେଜ୍ ଉପରେ ମଧ୍ୟ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି। ଆଉ ଏସବୁ ପ୍ରଦର୍ଶିତ କରିବା ଭିତରେ ସବୁଠୁ ବଡ଼ ଶ୍ରେୟ ଯଦି କହିବା ତାହେଲେ ଓଡ଼ିଶୀ ଗୁରୁ ଶାଶ୍ୱତ ଯୋଶୀ ଅଛନ୍ତି। ଶାଶ୍ୱତ ଯୋଶୀଙ୍କ ସହିତ ଆମେ ସିଧାସଳଖ କଥା ହେବା। ଶାଶ୍ୱତ ବାବୁ ପ୍ରଥମେ ଅନେକ ସ୍ୱାଗତ ରସଗୋଲା ଦିବସ। ଆଉ ରସଗୋଲାକୁ ନେଇକି ଏତେ ସୁନ୍ଦର ଉପାଖ୍ୟାନ ଆଉ ପୁରା ଟିମ୍ ସହ ଯେତେବେଳେ ଦର୍ଶାଇଛନ୍ତି, କ'ଣ ସେ ଉପାଖ୍ୟାନ ବିଷୟରେ ଟିକେ କହିବେ? ନମସ୍କାର ପ୍ରତିଦିନର ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ। ଏବଂ ରସଗୋଲା ହେଉଛି ଆଜ୍ଞା ଆମ ଓଡ଼ିଆ ଜାତିର ପ୍ରତୀକ। ଆମର ସଂସ୍କୃତି ପରମ୍ପରା ସାଙ୍ଗରେ ରସଗୋଲା କେଉଁ କାଳରୁ ଯୋଡ଼ି ହୋଇକି ଆସିଛି? ଆମେ ସବୁବେଳେ ଭାବୁ ଯେ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ମହାପ୍ରଭୁ ରସଗୋଲା ଦେଇକି ମାନଭଞ୍ଜନ କରିକି ସେ ଲୀଳା ତିଆରି କରିଛନ୍ତି। ସେ ଲୀଳାମୟଙ୍କର ଲୀଳାକୁ ଆମେ ଆଜି ମଞ୍ଚରେ ପରିବେଷଣ କଲୁ। ଏବଂ ସବୁଠୁ ବେଶୀ ଖୁସିର କଥା ଯେ ଶୁଭ୍ରାଂଶୁ ପଣ୍ଡା ଯିଏ ଏହାର ଅଥର ଅଛନ୍ତି ତାକୁ ଲେଖିଛନ୍ତି, ଏବଂ ଅଭିଜିତ ମିଶ୍ର ଯିଏ ଅଛନ୍ତି ବହୁତ ପ୍ରସିଦ୍ଧ ଗାୟକ ତାକୁ ଆଜି କମ୍ପୋଜିସନ୍ କରିଛନ୍ତି ଏବଂ ଗାଇଛନ୍ତି। ଏବଂ ଯେତେବେଳେ ମୋତେ କୋରିଓଗ୍ରାଫି କରିବାର ସୁଯୋଗ ମିଳିଲା ଏବଂ ମଞ୍ଚରେ ପ୍ରଦର୍ଶିତ କରିବାର ସୁଯୋଗ ମିଳିଲା, ମୋତେ ଲାଗୁଛି ଏଇଟା ମହାପ୍ରଭୁଙ୍କର ଗୋଟେ ଆଶୀର୍ବାଦ ମୁଁ ଭାବୁଛି। ଆଉ ଆଜି ଯେଉଁ ଆମେ ଡ୍ୟାନ୍ସ ଡ୍ରାମାଟା ତିଆରି କରୁଛୁ ରସଗୋଲା ଉପରେ, ଏଇଟା ଗୋଟେ ଚେଷ୍ଟା ନୁହଁ, ଏଇଟା ଗୋଟେ ପରିକଳ୍ପନା ନୁହଁ, ଏଇଟା ହେଉଛି ଆମ ଓଡ଼ିଆ ଜାତିର ଇମୋସନ୍। ରସଗୋଲାର ଜର୍ଣ୍ଣି, ଯେମିତି ରସଗୋଲା କେମିତି ଆରମ୍ଭ ହେଲା, ରସଗୋଲାକୁ ନେଇକି କେମିତି ବିବାଦ ସୃଷ୍ଟି ହେଲା, ରସଗୋଲାକୁ ନେଇକି କେମିତି ଆମେମାନେ ସେଲିବ୍ରେଟ୍ କରୁଛୁ, ଆଉ ଶେଷରେ ଭକ୍ତଗଣ କେମିତି ରସଗୋଲାକୁ ଖାଇକି ନିଜର ମନକୁ ତୃପ୍ତି ଦେଉଛନ୍ତି, ସେଇଟା ହେଉଛି ପରିକଳ୍ପନା। ଏବଂ ଅଭିଜିତ ଏତେ ସୁନ୍ଦର ଗୀତ ଗାଇଛନ୍ତି ଯେ ଆପଣମାନେ ଯେତେବେଳେ ଶୁଣିବେ ଆପଣମାନଙ୍କ ଉପରେ ମନକୁ ଛୁଇଁଯିବ, କାରଣ ଓଡ଼ିଆ ଶାସ୍ତ୍ରୀୟ ଗୀତର ଏବଂ ଓଡ଼ିଶୀ ସଙ୍ଗୀତର ଯେଉଁ ଯୁଗ୍ମଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ସେଇଟା ମୁଁ କହିବି, ଏଇଟା ଇତିହାସ ସୃଷ୍ଟି କରିବ ଏଇ ଗୀତ। ଏବଂ ମହାପ୍ରଭୁଙ୍କର ଗୀତ ମୁଁ କହିବି ଏଇଟା, ଆଉ ରସଗୋଲା ଆମମାନଙ୍କର ସମସ୍ତଙ୍କ ସାଙ୍ଗରେ ଯୋଡ଼ି ହୋଇକି ରହିଛି, ଆମ ପରମ୍ପରା ସାଙ୍ଗରେ ଯୋଡ଼ି ହୋଇକି ଅଛି। ମୋତେ ବହୁତ ଖୁସି ଏବଂ ଗର୍ବ ଅନୁଭବ ହେଉଛି ଯେ ମୁଁ ଆଜି ଏଇ ପରିକଳ୍ପନାରେ ଗୋଟେ ପାର୍ଟ ହୋଇପାରିଲି। ଗୋଟେ କଥା ହେଉଛି କି ଆପଣ ବି ସାଂସାରିକ, ତ ମହାପ୍ରଭୁ ଯେତେବେଳେ ମା ଲକ୍ଷ୍ମୀଙ୍କୁ ମାନଭଞ୍ଜନ କରିବାକୁ ରସଗୋଲାଟି ଦେଉଛନ୍ତି, ସେମିତି ଆପଣଙ୍କୁ କେବେ ସେମିତି ସୁଯୋଗ ମାନେ ମିଳିନି ତ ସେମିତି ଯେ ଆପଣଙ୍କୁ ମାନଭଞ୍ଜନ କରିବାକୁ ରସ? ଦେଖନ୍ତୁ ଏଇଟା ଲୀଳା, ଏମିତି ଠାକୁରଙ୍କର ଲୀଳା, ଠାକୁର ନିଜେ ଦର୍ଶାଇ ଦେଇଛନ୍ତି ଯେ ଯଦି ସ୍ତ୍ରୀ ମାନ ଅଭିମାନ କରିବ ତାହେଲେ ରସଗୋଲାଟି ଦେବ ଏବଂ ଘର ଭିତରେ ପ୍ରବେଶ କରିବ। ସୋ ଆପଣମାନେ ସମସ୍ତେ ରସଗୋଲା ଦିଅନ୍ତୁ ଏବଂ ନିଜର ପ୍ରିୟତମାକୁ ରସଗୋଲା ଦେଇକି ମାନଭଞ୍ଜନ କରନ୍ତୁ। ଏଇଟା ଗୋଟେ ଶିକ୍ଷା, ମହାପ୍ରଭୁ ଯାହା ବି କାମ କରନ୍ତି ସେ ନୀଳାଦ୍ରି ବିଜୟରେ, ଏଇଟା ଗୋଟେ ଏମିତି ଗୋଟେ ପରିକଳ୍ପନା ଯେଉଁଟାକି ସାରା ଭାରତ ସାରା ବିଶ୍ୱ ଦେଖୁଛି ଲୀଳାମୟଙ୍କର ଏ ଲୀଳାକୁ। ସୋ ତାଙ୍କର ସବୁ ଜିନିଷରେ ଆମେ କିଛି ନା କିଛି ଶିଖିବାକୁ ପାଇବା କଥା, ଏବଂ ଆମେ ଶିଖୁଛୁ ଯେତେବେଳେ ସ୍ତ୍ରୀଟା ଅଭିମାନ କରିଛି ମାନ କରିଛି, ସବୁଠୁ ମିଠାର ସବୁଠୁ ରଜା ହେଉଛି ରସଗୋଲା, ତାକୁ ଦେଇକି ମାନ ଅଭିମାନକୁ ସେ ଭଞ୍ଜନ କରିଛନ୍ତି। କେବେ ଏଇ ଯେଉଁ ରସଗୋଲା ରହିଛି ତା ଭିତରେ ଯେଉଁ ବାଦ ବିବାଦ ରହେ, ଠିକ୍ ଅଛି ଆଗରୁ ତ ଅନେକ ବିବାଦ ବିବାଦ ରହିଛି, କିନ୍ତୁ ଏବେ ବର୍ତ୍ତମାନ ଯଦି ଆପଣ କହିବେ ଗୋଟେ ବାଦ ବିବାଦ ଆରମ୍ଭ କରୁଛି, ପୁରୀ ରସଗୋଲାଟା ଭଲ ଲାଗେ ମହାପ୍ରଭୁ ନା ଆମର ପାହାଡ଼ର ରସଗୋଲା? ଦେଖନ୍ତୁ ରସଗୋଲା ହେଉଛି ଓଡ଼ିଶାର ରସଗୋଲା, ସେ ପୁରୀ ହଉ ପାହାଡ଼ ହଉ ନୟାଗଡ଼ ହଉ ଯେଉଁ ଜିଲ୍ଲାରେ ବି ରସଗୋଲା ତିଆରି ହେଉଛି, ସେଇଟା ଯଦି ତାଙ୍କ ଘରେ ମହାପ୍ରଭୁଙ୍କ ପାଇଁ ସେମାନେ ଭୋଗ ଲଗାଉଛନ୍ତି ତାହେଲେ ସେଇଟା ରସଗୋଲା ମହାପ୍ରଭୁ ପାଇଲା ଭଳିଆ ହେବ। ସୋ ବାଦ ବିବାଦ ଆମେ ହିଁ ତିଆରି କରୁଛୁ, ଠାକୁର କେବେ ତିଆରି କରନ୍ତି ନାହିଁ। ସୋ ରସଗୋଲା ସମସ୍ତେ ଖାଆନ୍ତୁ ଏବଂ ମହାପ୍ରଭୁଙ୍କ ଲୀଳାକୁ ସମସ୍ତେ ଅନୁସରଣ କରନ୍ତୁ। କିଛି ଲୋକ ଏଇ ରସଗୋଲା ଦିବସଟିକୁ ରସଗୋଲା ମହୋତ୍ସବ ରୂପେ ମଧ୍ୟ ପାଳିବା ଆରମ୍ଭ କରିସାରିଲେଣି, ତାହେଲେ ରସଗୋଲା ମହୋତ୍ସବ ଗୋଟେ ହେବା ସ୍ୱତନ୍ତ୍ର ନିହାତି ଦରକାର। ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଯେତେବେଳେ ମହାପ୍ରଭୁ ଲୀଳା ଲଗାଇଛନ୍ତି ଏବଂ ନୀଳାଦ୍ରି ବିଜୟ ସମୟରେ ଏତେ ଏତେ ଲୋକଙ୍କ ସାଙ୍ଗରେ ହଜାର ହଜାର ଲୋକଙ୍କ ସାଙ୍ଗରେ ସେ ଲୀଳାକୁ ଦେଖାଉଛନ୍ତି, ତାହେଲେ ଆମେ କାହିଁକି ଯଦି ମହାପ୍ରଭୁ ମହୋତ୍ସବ କରିଦେଇଛନ୍ତି ତାହେଲେ ଆମେ କାହିଁ ମହୋତ୍ସବ କରିବାନି? ଆମେ ସମସ୍ତେ ନିଜ ଘରେ ନିଜ ପରିବାର ସାଙ୍ଗରେ ମହୋତ୍ସବକୁ ପାଳିବା ଦରକାର। ଆମର କଳା ସଂସ୍କୃତି ଆମର ଏଇ ଯେଉଁ ପାର୍ବଣକୁ ଆମେ ସେଲିବ୍ରେଟ୍ ନ କରିବା ତ କରିବ କିଏ? ସୋ ଏଇଟା ଗୋଟେ ରସଗୋଲା ଦିବସ ନୁହଁ, ରସଗୋଲା ମହୋତ୍ସବ ରୂପରେ ପରିଣତ ହେଲାଣି। ବହୁତ ବହୁତ ଧନ୍ୟବାଦ। ତେବେ ରସଗୋଲା ମହୋତ୍ସବକୁ ବି ଆପଣମାନେ ବି ପାଳନ୍ତୁ, ଆଉ ପ୍ରତି ଘରେ ରସଗୋଲା ନିହାତି ଭାବରେ ମହାପ୍ରଭୁଙ୍କ ପାଖରେ ଟିକେ ରସଗୋଲାକୁ ସମର୍ପି ଦେଇ
ଆରମ୍ଭ କରନ୍ତୁ ଆଉ ରସଗୋଲାର ମଜା ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।